ବଦଳିବ ପାଗ, ପୁଣି ପ୍ରବଳ ବର୍ଷା ହେବ। ଏବେ ରାଜ୍ୟରେ କଲବଲ କରୁଛି ତାତି। ରାଜ୍ୟରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ପାରଦ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ହନ୍ତସନ୍ତ ଜନଜୀବନ। 2 ଦିନ ହେଲା ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି। ଖରା ଟିକେ କମି କାଉଁଳିଆ ପାଗ ଦେଖାଦେଉଛି। ତେବେ ଅପରାହ୍ନରେ କାଳବୈଶାଖୀ ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି 12 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ହେବା ନେଇ ଜାରି ହୋଇଛି ୟେଲୋ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ଷା ସମୟରେ 30ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ଏପ୍ରିଲ 1ଲାରୁ କଲବଲ ହେଉଛନ୍ତି ସାଧାରଣ ଜନତା। ପାରଦ 43 ଡେଇଁ 44 ଡିଗ୍ରୀ ମୁହାଁ ହେଲାଣି। 40 ଡିଗ୍ରୀ ଉପରେ 14 ସହର। ଆଜି 12 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶା ସହର ଗୁଡ଼ିକର ତାପମାତ୍ରା ହୁ ହୁ ହୋଇ ବଢ଼ିବାରେ ଲାଗିଛି। 18 ତାରିଖ ସୁଦ୍ଧା ପହଞ୍ଚିବ 45 ଡିଗ୍ରୀ ସେଲସିୟସରେ। ତେବେ ଏହା ମଝିରେ ମଝିରେ କାଳବୈଶାଖୀ ବର୍ଷା ହୋଇପାରେ, ମାତ୍ର ସୀମିତ ଅଞ୍ଚଳରେ କାଁ ଭାଁ। ବଡ଼ ବର୍ଷା ସମ୍ଭାବନା ଏବେ ବହୁତ କମ୍। ତେବେ ଗୁରୁବାର 43.7 ଡିଗ୍ରୀରେ ପହଞ୍ଚିଥିଲା ତାପମାତ୍ରା। ଭବାନୀପାଟଣାରେ 42.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀର, ସମ୍ବଲପୁର ଓ ହୀରାକୁଦରେ 42 ଡିଗ୍ରୀ, ରାଉରକେଲାରେ 41.6 ଏବଂ ମାଲକାନଗିରି ଓ ତାଳଚେରରେ 40 ଡିଗ୍ରୀ ରହିଥିଲା ତାପମାତ୍ରା। ତେବେ ଆଗାମୀ 2 ଦିନ ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଓ ପରବର୍ତ୍ତୀ 3 ଦିନ ସ୍ଥିର ରହିବ। ତେବେ ଉଭୟ ବର୍ଷା ଆଉ ଖରା ପାଇଁ ସତର୍କ ରୁହନ୍ତୁ।